ରାଜ୍ୟରେ ସାରର କୃତ୍ରିମ ଅଭାବକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଲା ବିଜେଡି। ବିଭିନ୍ନ ସାରର ବ୍ୟାପକ ଅଭାବ ଯୋଗୁଁ ଏବେ ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଧାନ ଓ ପନିପରିବା ଚାଷ ପ୍ରଭାବିତ ହୋଇଛି। ରାଜ୍ୟରେ ଏଥର ଖରିଫ ଋତୁରେ 61,96,000 ହେକ୍ଟର ଜମିରେ ଧାନ ଅନୁଧାନ ଚାଷ ହୋଇଛି। ଏଥିସହ 1,50,000 ହେକ୍ଟର ଜମିରେ ମକା କପା ପନିପରିବା ଚାଷ ହୋଇଛି। ଚାଷ କମା ପାଇଁ 4,50,000 ମେଟ୍ରିକ୍ ଟନ୍ ୟୁରିଆ ସାର କେନ୍ଦ୍ର ସରକାର ଯୋଗାଇଦେବା କଥା। ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର 3,10,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେଇଛନ୍ତି। ଏବେ 1,50,000 ମେଟ୍ରିକ୍ ଟନ୍ ସାର ମିଳିନାହିଁ। ଆଉ ରାଜ୍ୟରେ ସାର ଅଭାବରୁ ଚାଷୀକୂଳ ବେଶ୍ ପ୍ରଭାବିତ ହେବା ସହିତ ଚାଷ କମା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଆବଶ୍ୟକ ଅନୁଯାୟୀ ସାର ପ୍ରଦାନ ନ କଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ଓଡ଼ିଶାର ଯୁବକମାନଙ୍କର ସମସ୍ୟା, ଓଡ଼ିଶାର ଛାତ୍ରମାନଙ୍କର ସମସ୍ୟା, ଓଡ଼ିଶାର ମା ଭଉଣୀମାନଙ୍କର ସମସ୍ୟା, ସାମଗ୍ରିକ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ୟାକୁ ଉଜାଗର କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ତେଣୁ ଏଥିପାଇଁ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଅଦ୍ୟାବଧି ମାତ୍ର 2,17,000 ୟୁରିଆ ଯୋଗାଇ ଦେଇଛନ୍, 1,40,000 ଟନ୍ DAP ଯୋଗାଇ ଦେଇଛନ୍, 50,000 ଟନ୍ MOP ଆର 150,000 ମେଟ୍ରିକ୍ ଟନ୍ କମ୍ପୋଷ୍ଟ ସାର ଯୋଗାଇ ଦେଇଛନ୍। ଯେନ୍ଟାକି ଆବଶ୍ୟକ ଠାରୁ ୟୁରିଆ ଆମକୁ ଆହୁରି ପାଖାପାଖି 1,00,000 ମେଟ୍ରିକ୍ ଟନ୍ ଦରକାର। କେନ୍ଦ୍ର ସରକାର ଆମକୁ 3,50,000 ମେଟ୍ରିକ୍ ଟନ୍ ଯେନ୍ ଦେବାର କଥା ମାତ୍ର 2,00,000ରୁ କମ୍ ଦେଇଛନ୍। ଆଉ ବାକି ସାର ସପ୍ଲାଏର ହିସାବରେ କିମ୍ବା ଗୋଦାମରେ କିମ୍ବା ଆଉ କୌଣସି କାଗଜପତ୍ର ଡିଫେକ୍ଟ ଯେନ୍ତା ଫେଡେରାଲ ସିଷ୍ଟମରେ ନାଇଁ ହେବାର କଥା, ସେଟା ଇମିଡିଏଟ୍ ସମୟାନୁବର୍ତ୍ତୀ ଯେନ୍ ହେବାର କଥା ସେଟା ନାଇଁ, ତାର୍ ଲାଗି ଏଇ କଥାଟା ହେଇଛି। ଚାଷୀଙ୍କର ସାଙ୍ଗରେ ସବୁବେଳେ ରାଜ୍ୟ ସରକାର ଠିଆ ହେଇଛନ୍, କିନ୍ତୁ କେନ୍ଦ୍ର ସରକାର ଯେନ୍ ବାହାବା ନେଉଛନ୍, ଯେନ୍ ତାଙ୍କର ଡିବିଡିବି ମାରୁଛନ୍, ଆମେ ଶସ୍ୟ ବୀମା କରୁଛୁ, ଏସବୁ ଯୋଜନା କରୁଛୁ ବୋଲିକରି ହେ ସବୁ ବେକାର। ଚାଷୀଙ୍କୁ ଖାଲି ପ୍ରସନ୍ନ ଦେଖାଉଛନ୍ତି, ମାନେ ଚାଷୀଙ୍କ ଲାଗି ସେମାନେ କେବେ ଠିଆ ହେଇନି।